ତେଲ, ଲଙ୍କା ଆଉ ଟିକେ ଫୁଟଣ ଦେଇଦେଲେ, ଦେଇଦେବା ପରେ ତାକୁ ଏକର ସେକର ନୋଡ଼ି ସାରିଲା ପରେ ତାପରେ ସେଥିରେ କଟା ହେଇଥିବା ଟମାଟୋ ଛାଡ଼ିବା। ତ ଟମାଟର ଛାଡ଼ିଲା ପରେ, ଟମାଟର ଛାଡ଼ିଦେବା। ଟମାଟର ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟର ସେଇଟା ଛାଡ଼ିବା। ତାପରେ ସ୍ୱାଦ ମାନେ ଅଧା ଚାମଚ ଲୁଣ, ହଳଦୀ ଦେବୁ। ତାପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ତେବେ ଏକର ସେକର କରି ସାରିଲା ପରେ ସେଥିରେ ଆଉ କିଛି ବି ଦେବାକୁ ପଡ଼ିବନି। ତାପରେ 2 ମିନିଟ୍ ତାକୁ ଏଇଠି ଆମେ ବାହାର ରଖିଥିବା ସବୁ ଜିନିଷ ରଖିଛୁ, ତ ତାକୁ 2 ମିନିଟ୍ ଛାଡ଼ିଦେବା। ତ ହେଇ ଆମ୍ବୁଲ ତାକୁ ପାଣିରେ ବତୁରେଇ ରଖିଥିଲେ, ତାକୁ ଟିକେ ଦଳିଦେବା। ଦଳି ଦେଲା ପରେ ତାକୁ ପୁରା ଏମିତି ଦଳି ଦିଅନ୍ତୁ, କାହିଁକି ନା ଗୋଟାଏ ଆମ୍ବୁଲ ପକାଉଛୁ ନା। ପୁରା ଏମିତି ଦଳି ସାରିଲା ପରେ ତାକୁ ପୁରା ସୁନ୍ଦର ହେଇଗଲା। 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ତାକୁ କାଢ଼ିଦେବା। କାଢ଼ିଦେବା ପରେ ଦେଖନ୍ତୁ, ଅଧା ସିଝା ହେଇନି। ଅଧା ସିଝାଟା ଇଏ କରି ରଖିବା। ତ ଏମିତି ତାକୁ ଅଧିକା ଘାଣ୍ଟିବାନି, କାହିଁକି ସିଏ ହେଉଛି ଅଧିକା ଘାଣ୍ଟିଲେ ଭଲ ଲାଗିବନି। ତ ତାପରେ ଭେଣ୍ଡି ଆଉ ଆଳୁ ତାପରେ ଛାଡ଼ିଦେବା। ତାପରେ ଟିକେ ଲଡ଼ିଦେବା। ଲଡ଼ି ସାରିଲା ପରେ ତାପରେ ଆମେ ରଖିଥିବା ଏଇଠି ଏଇ ଆମର ବାଟଣ ପାଣିଟା, ଯେହେତୁ ଏଥିରେ ଦିଆହେଇଛି ସବୁ ସୋରିଷ ଆଉ ଇଏ ପକେଇକି, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ତାକୁ କେମିତି ରଖିବା? ତୁମେ ଯଦି ଚାହୁଁଥିବ ଆଉ ଟିକେ ପାଣି ଦେବା ପାଇଁ, ତ ଆଉ ଟିକେ ପାଣି ଆଡ଼୍ କରିପାରିବ। ହେଇ ଆମେ ଏଇଠି ପାଣି ଟିକେ ଦେଇଦେବୁ। ଯେତିକ କ୍ୱାଣ୍ଟିଟିରେ ରଖିବା କଥା, ସେତିକ ଦେଇଦେବୁ। ଆଉ ଏତିକ ରଖିଛୁ ବାଇଗଣ, ଏଥିରେ ବାଇଗଣ ବି ପଡ଼ିବ, ତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ବାଇଗଣଟା ବି ସେଥିରେ ଆଡ଼୍ କରିଦେବା। ତେବେ ଏବେ ବାଇଗଣଟା ଆଡ଼୍ କରିବା ପାଇଁ ଏଠି ଫୁଟି ବା ଛାଡ଼ି ଦେଇକି ଆମେ ବାଇଗଣ ତରକାରୀ ଫୁଟିବା ଟାଇମ୍ରେ ହିଁ ବାଇଗଣଟା ଦେବା, କାହିଁକି ନା ଟମାଟର ଏ ଟମାଟର ପଡ଼ିଛି, ଆମର ଆମ୍ବୁଲ ପଡ଼ିଛି ଯେହେତୁ, ବାଇଗଣଟା କଇଁଥା ହେଇଯିବ। ସେଥିପାଇଁ ୟାକୁ ଫୁଟିଲା ପରେ ହିଁ ବାଇଗଣଟା ଦେବା। ତାପରେ କିଛି ସମୟ ତାକୁ 5 ମିନିଟ୍ ପାଇଁ ତାକୁ ଢାଙ୍କି ଦେବା। ତ 5 ମିନିଟ୍ ହେଇଗଲା, ତ ତାକୁ ଏବେ ଢାଙ୍କା କାଢ଼ିଦେବା। ତ ଢାଙ୍କା କାଢ଼ିଦେବା ପରେ ଦେଖୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଇଭଳି ଭାବରେ ତରକାରୀ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସ୍ୱାଦ ବି ବହୁତ ସୁନ୍ଦର। ଗୋଟାଏ ତରକାରୀ ହେଇଥିଲେ ବି ପୁରା ପେଟ ଭର୍ତ୍ତି ଭାତ ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।